ଭାରତର ରୋମାଞ୍ଚକର ବିଜୟ। ଭାରତ ଟି ଟ୍ୱେଣ୍ଟି ବିଶ୍ୱକପ୍ ଚାମ୍ପିୟନ। ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ପରାସ୍ତ କରି ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। 70 ବର୍ଷ ପରେ ଭାରତ ପୁଣି ଥରେ ଟି ଟ୍ୱେଣ୍ଟି ବିଶ୍ୱ ଚାମ୍ପିୟନ ହୋଇଛି। 177 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକା ଆରମ୍ଭରୁ 2 ୱିକେଟ୍ ହରାଇଥିଲା। ରେଜା ହେଣ୍ଡ୍ରିକ୍ସ ମାତ୍ର 4 ରନ୍ ଓ ଅଧିନାୟକ ଆଇଡେନ୍ ମାକ୍ରମ୍ 7 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ କ୍ୱିଣ୍ଟନ୍ ଡିକକ୍ ଓ ଟଷ୍ଟ୍ରାନ୍ ଷ୍ଟବ୍ସ ଏକ ଭଲ ପାର୍ଟନରସିପ୍ କରି ପାଳିକୁ ସମ୍ଭାଳିଥିଲେ। ପରେ ଷ୍ଟବ୍ସ 31 ରନ୍ କରି ଆଉଟ୍ ହେବା ପରେ ଡିକକ୍ ଏବଂ ହେନ୍ରିକ୍ କ୍ଲାସେନ୍ଙ୍କ ମଧ୍ୟରେ ବି ଏକ ଭଲ ପାର୍ଟନରସିପ୍ ହୋଇଥିଲା। ଡିକକ୍ 39 ରନ୍ କରିଥିବା ବେଳେ କ୍ଲାସେନ୍ 52 ରନ୍ କରିଥିଲେ। ଡେଭିଡ୍ ମିଲର 21 ରନ୍ କରି ଆଉଟ୍ ହୋଇଥିଲେ। ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ ବିରାଟ କୋହଲି 76 ରନ୍ର ଧୂଆଁଧାର ବ୍ୟାଟିଂ କରିଥିଲେ। ସେ 56 ବଲ୍ ଖେଳି ବ୍ୟକ୍ତିଗତ ଭାବେ 76 ରନ୍ ସଂଗ୍ରହ କରିଥିଲେ। Thank you so much. It was a really nice place. We are very happy for the South Africa. Great game, bro. Great game. But it's a really nice game. We really enjoyed it. Thank you so much. Thank you so much. जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।